ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ସ୍ୱାଗତ କରିଛି ମୁଁ ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନେବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ଦଇତାପତି ସେବା ପ୍ରବେଶ, କାରଣ ବାସ୍ ମଝିରେ ଆଉ ଗୋଟିଏ ଦିନ, ତାପରେ ପରେ ସ୍ନାନ ଯାତ୍ରା। ଆଜି 27/6/2026, ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଆଜି ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 13 ମିନିଟ 42 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 25 ମିନିଟ 6 ସେକେଣ୍ଡ। ଆଜି ଘାତ ଚନ୍ଦ୍ର ନାହିଁ, ବହୁତ ବଢିଆ। ତେବେ ଆଜି କଣ ରହିଛି ଦେଖିବା। ଆଜି ପୁଷ୍କର ଦୋଷ, ଏକପାଦ ପୁଷ୍କର ଦୋଷ ଲାଗିବ ଏବଂ ଆଜି ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କଣ ରହିଛି ଶୁଭ ବେଳା। ଦିନ 2ଟା ବାଜି 52 ମିନିଟ ଠାରୁ 5ଟା ବାଜି 16 ମିନିଟ ମଧ୍ୟରେ, ତାପରେ ରାତି 7ଟା ବାଜି 14 ମିନିଟ ଠାରୁ 8ଟା ବାଜି 2 ମିନିଟ ମଧ୍ୟରେ, ପୁଣି 12ଟା ବାଜି 2 ମିନିଟ ଠାରୁ 2ଟା ବାଜି 26 ମିନିଟ ମଧ୍ୟରେ, ପୁନଃ 4ଟା ବାଜି 1 ମିନିଟ ଠାରୁ ରାତ୍ରି ଶେଷ 5ଟା ବାଜି 14 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 13 ମିନିଟ ମଧ୍ୟରେ, ତାପରେ 9ଟା ବାଜି 16 ମିନିଟ ଠାରୁ 11ଟା ବାଜି 40 ମିନିଟ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଆପଣମାନେ ପାଇପାରିବେ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ପ୍ରତିଷ୍ଠା ଲାଭ କରିବେ। ଦେଖିଲେ, ସମୟକୁ ଅପେକ୍ଷା କରନ୍ତୁ, ସବୁ କିଛି ସୁଧୁରିବ। ବୃଷ ରାଶି ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ମିଥୁନ ରାଶି ଆଜି ଆଶାବାଦୀ ଦେଖା ଦେଇପାରନ୍ତି। କର୍କଟ, ସୁଖ ସମ୍ମାନ ପ୍ରାପ୍ତି ହେବେ। ସିଂହ, ଏଇ ପଥରୋଧର ସାମ୍ନା କରିପାରନ୍ତି, କିନ୍ତୁ ଚିନ୍ତା କରନ୍ତୁନି, ନିଜ ପଥରେ ଠିକ ପଥରେ ଚାଲନ୍ତୁ। ଯେତେ ବାଧାବିଘ୍ନ ଆସିଲେ ଆପେ ଆପେ ସବୁ ଆଡେଇ ଯିବ। ହଁ, କନ୍ୟା, ଧନ ପ୍ରାପ୍ତିର ଯୋଗ ଅଛି। ତୁଳା, ଆଜି କର୍ତ୍ତବ୍ୟ ନିଷ୍ଠା ଦେଖା ଦେବେ। ବିଛା ରାଶି, ଶତ୍ରୁ ଭୟର ଯୋଗ ଅଛି। ଧନୁ ରାଶି ଅସମ୍ମାନିତ, ମାନେ କୌଣସି କାହାକୁ ଅସମ୍ମାନିତ କରିପାରନ୍ତି, ନିଜେ ବି ଅସମ୍ମାନିତ ବୋଧ କରିପାରନ୍ତି। ତେବେ କିଛି ଅସୁବିଧା ନାହିଁ, ବ୍ୟବହାର ଚାଲିଚଳନ ଢଙ୍ଗନାଗ ଟିକେ ସରଳ ବନେଇ ଦିଅନ୍ତୁ। ମକର ରାଶି ଆଜି ପ୍ରୀତି ଲାଭ କରିବେ। କୁମ୍ଭ ରାଶି, ଗୁଡିଏ ଦୁର୍ଭାବନା ଆଜି ମନ ଭିତରକୁ ଆସିବ। ମୀନ ରାଶି, ଆଜି କେହି ଅସହଯୋଗ କରିବେ ଆପଣଙ୍କୁ, ଆଜି ଚାହୁଁଥିବା ସହଯୋଗ ମିଳି ନପାରେ। ଚିନ୍ତା କରନ୍ତୁନି, ନୀରବ ରୁହନ୍ତୁ, ମହାପ୍ରଭୁଙ୍କ ଉପରେ ଛାଡି ଦିଅନ୍ତୁ, ସବୁ ଅସହଯୋଗ ଦୂରେଇ ଯିବ। ଇଏ ତ ଥିଲା ଦର୍ଶକ ବନ୍ଧୁ, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା ରହୁଛି। ଜୟ ଜଗନ୍ନାଥ।